ହାଣ୍ଡିଆ ଗାଁର ଯେଉଁ ବିସ୍ଥାପିତ ସମସ୍ୟା ରହିଥିଲା, ସେ ବିଷୟରେ ଆମେ ଏଡିଏମ୍ ସାର୍ଙ୍କୁ ଚିଠି ଲେଖିଥିଲୁ ଗାଁ ତରଫରୁ, ଗାଁ କମିଟି ତରଫରୁ। ଆଜି ସେ ବିଷୟରେ ଏଏମ୍ଏନ୍ଏସ୍ ମିତ୍ତଲ ତରଫରୁ ତାଙ୍କର ପଦାଧିକାରୀମାନେ ଆସିଥିଲେ ଏବଂ ଆମର ଆଲୋଚନା ହେଲା। ସେ ଆଲୋଚନାରେ ହାଣ୍ଡିଆ ଗାଁର ବିସ୍ଥାପିତ ପରିବାରଙ୍କ ଭିତରୁ 35 ଜଣଙ୍କୁ ଆହୁରି ନିଯୁକ୍ତି ଦେବା ପାଇଁ ମିତ୍ତଲ କମ୍ପାନୀ ରାଜି ହେଲା। ଦୁଇରେ ସିଏସ୍ଆର୍ ଆକ୍ଟିଭିଟିରେ ଏସ୍ଏଚ୍ଜି ଗ୍ରୁପ୍ମାନଙ୍କୁ ଗାର୍ଡେନିଂ କାମରେ ନିୟୋଜିତ କରିବା ପାଇଁ, ସ୍କୁଲରେ କମ୍ପ୍ୟୁଟର ଦେଇକି କମ୍ପ୍ୟୁଟର ଟ୍ରେନିଂ ଟ୍ରେନର ରଖିକିରି ହାଣ୍ଡିଆ ସ୍କୁଲରେ ପଢ଼ୁଥିବା ପିଲାମାନଙ୍କୁ କମ୍ପ୍ୟୁଟର ନଲେଜ ଦେବାର, ଗୋଟେ ବଡ଼ ପୋଖରୀ ଅଛି ତାକୁ ସଫା କରିବେ, ରାସ୍ତା କାମ ବାକି ଅଛି ତାକୁ କମ୍ପ୍ଲିଟ୍ କରିବେ, ଆରୋ ୱାଟରର ଗୋଟେ ଟ୍ୟାଙ୍କ ଲଗାଉଛନ୍ତି ଅବି ଏମ୍ଏନ୍ଏସ୍ ବାଲା, ଆଉ ଗୋଟେ ଆରୋ ଟ୍ୟାଙ୍କ ଲଗାଇବେ ବୋଲି ଗାଁରେ ପ୍ରତିଶ୍ରୁତି ଦେଇଛନ୍ତି, ଟେମ୍ପଲ୍ ଡେଭଲପମେଣ୍ଟର ଯାହା କାମ ବାକି ଅଛି ମନ୍ଦିର ତାକୁ କମ୍ପ୍ଲିଟ୍ କରିବେ। ତା ସହିତ ସିଲେଇ ମେସିନ୍ ଯେଉଁଗୁଡ଼ା ଅଛି ଆଗରୁ ଦେଇଥିଲେ ଏବଂ ଆଉ କିଛି ନୂଆ ଦେବେ ଏବଂ ଟ୍ରେନର ରଖିବେ ଏବଂ ମିତ୍ତଲ କମ୍ପାନୀରେ କାମ କରୁଥିବା ୱାର୍କରମାନଙ୍କର ଯେଉଁ ଡ୍ରେସ୍ ଷ୍ଟିଚିଂ ହେଉଛି, ସେଗୁଡ଼ା ସେଇଠି ସେମାନେ ଷ୍ଟିଚିଂ କରାଇବେ, ଯେଉଁଥିରେ ମାଆମାନଙ୍କୁ ନିଯୁକ୍ତି ମିଳିପାରିବ ଏବଂ ପ୍ରତ୍ୟେକ ମାସର ଶେଷ ରବିବାର ଦିନ ଡାକ୍ତରୀ ଟିମ୍ ଯିବ ଏବଂ ତାଙ୍କର ହେଲ୍ଥ ଚେକଅପ୍ ହେବ ଏବଂ ଫ୍ରି ମେଡ଼ିସିନ୍ ଡିଷ୍ଟ୍ରିବ୍ୟୁସନ୍ କରିବେ। ଏଇସବୁ ପଏଣ୍ଟ ନେଇକି ଆଲୋଚନା ହେଇଥିଲା, ଯେଉଁଟାକି ଏମ୍ଏନ୍ଏସ୍ ରାଜି ହେଇଛି ୟାକୁ ସବୁ କରିବା ପାଇଁ ଏବଂ ଫେବୃଆରୀ 28 ତାରିଖ ଭିତରେ ସବୁ ରକମର ସିଏସ୍ଆର୍ ଆକ୍ଟିଭିଟି ସିଏ କମ୍ପ୍ଲିଟ୍ କରିବେ। ଗୋଟେ ପୋଲ ମଧ୍ୟ, କାଠ ପୋଲ କେନାଲ ଉପରେ କରିବା ପାଇଁ କୁହାହେଇଛି। ଯେଉଁଟା ଆଜି ହାଣ୍ଡିଆ ଲୋକ ପାରାଦୀପ ସହରକୁ ଆସନ୍ତୁ କି କୁଜଙ୍ଗ ଯାଆନ୍ତୁ, ତାଙ୍କୁ 1 କିଲୋମିଟର ବୁଲିବାକୁ ପଡ଼ୁଛି। ତ ସେଇ ପାଇଁ ଗୋଟେ କାଠ ପୋଲଟା ସେଠି ତିଆରି କରିବା ପାଇଁ। ତ ଇଏ ଯେଉଁ ଯେଉଁ ଦାବି ଆମେ ଦେଇଥିଲୁ, ଏମ୍ଏନ୍ଏସ୍ ତା ଦେହରେ ସବୁଥିରେ ରାଜି ହେଇଛି ଏବଂ ଜିଲ୍ଲା ପ୍ରଶାସନ ମଧ୍ୟ ତାଙ୍କ ସହଯୋଗରେ ଏଇଟା ସମ୍ଭବ ହେଇଛି। ତ ମୁଁ ଆଡ଼ଭାଇଜର ହିସାବରେ ଜିଲ୍ଲା ପ୍ରଶାସନକୁ ଧନ୍ୟବାଦ ଦେଉଛି ଏବଂ ଏମ୍ଏନ୍ଏସ୍କୁ ମଧ୍ୟ ଧନ୍ୟବାଦ ଦେଉଛି ଯେ ଆମର ଦାବିକୁ ସେ ମାନିଥିବାରୁ ଏବଂ ଆକୁ ଗୋଟେ ମିନିଟ୍ସ ଅଫ୍ ମିଟିଂ ବି ହେଉଛି। ଏବଂ ଆଗାମୀ ଦିନରେ ଆମେ ଆଶା କରୁଛୁ ପାରାଦୀପରେ ଏକ ସ୍ୱଚ୍ଛ ବାତାବରଣ ସୃଷ୍ଟି ହେବ ଇଣ୍ଡଷ୍ଟ୍ରିଆଲ ଡେଭଲପମେଣ୍ଟ ପାଇଁ। ଆମେ ସମସ୍ତେ ପାରାଦୀପକୁ ଚାହୁଁଛୁ ଏକ ଉନ୍ନତ ପାରାଦୀପ ହିସାବରେ ଦେଖିବା ପାଇଁ ଏବଂ ଶିଳ୍ପ ନଗରୀ ହିସାବରେ ଏବଂ ଏଏମ୍ଏନ୍ଏସ୍ର ଯେଉଁ ସହଯୋଗ ରହିଲା, ସେଇ ପାଇଁ ମୁଁ ତାକୁ ଧନ୍ୟବାଦ ଦେଉଛି ଏବଂ ଜିଲ୍ଲା ପ୍ରଶାସନର ହସ୍ତକ୍ଷେପରେ ଇଏ ସମ୍ଭବ ହେଇଛି। ସେଇ ପାଇଁ collector, SP, ADM sir, DSP sir, IIC sir ସମସ୍ତଙ୍କୁ ମୋ ତରଫରୁ ଧନ୍ୟବାଦ। 10 ମାସ ହେବ ସେଠି ଧାରଣା ଚାଲିଥିଲା, ଯେଉଁ ଧାରଣାଟା ଆସନ୍ତା ଶୁକ୍ରବାର ଦିନ ଏଡିଏମ୍ ଏବଂ ଡିଏସ୍ପି ସାର୍ ଯିବେ ଏବଂ ଏଏମ୍ଏନ୍ଏସ୍ ବାଲା ବି ଆସିବେ। ମାଆମାନଙ୍କ, ମାଆମାନେ ଏବଂ ଗାଁ ଲୋକ ଯେଉଁଠି ଧାରଣା ଦେଉଛନ୍ତି ଏବଂ ସେମାନେ ପହଞ୍ଚିଲା ପରେ ଲୋକମାନଙ୍କ ସହିତ ଆଲୋଚନା ହେଇ ଧାରଣା ଉଠିଯିବ ଏବଂ ପାଚେରୀ ମଧ୍ୟ ବୁଲିବ। ଯେଉଁ ବିସ୍ଥାପିତ ହେବା ପାଇଁ ଚାହୁଁନାହାନ୍ତି ନୁହଁ, ବିସ୍ଥାପିତ ହେଲେ ଆମେ ନୂଆଗଡ଼ ପଞ୍ଚାୟତ ଭିତରେ ରହିବୁ ବୋଲି ହାଣ୍ଡିଆବାସୀଙ୍କର ଦାବି ଥିଲା। ସେ ବିଷୟରେ ବି ଆଲୋଚନା ହେଇଛି। ଏଡିଏମ୍ ସାର୍ କହିଛନ୍ତି ଆମକୁ ଗାଁ ଲୋକଙ୍କୁ ଲେଖିକି ଆପ୍ଲିକେସନ୍ ଦେବା ପାଇଁ ଏବଂ ଜିଲ୍ଲା ସ୍ତରୀୟ ଏବଂ ରାଜ୍ୟସ୍ତରୀୟ ଅଫିସରଙ୍କ ସହିତ ସିଏ କଥା ହେଇକରି ଜାଗା ଲୋକେସନ୍ କରିବା ପାଇଁ ଚେଷ୍ଟା କରିବେ, ଯେଉଁଥିରେ କି ବିସ୍ଥାପିତମାନଙ୍କୁ ନୂଆଗଡ଼ ପଞ୍ଚାୟତ ଭିତରେ ରଖାଯାଏ। ଆଗକୁ ନିର୍ବାଚନ ଅଛି ବୋଲି ଆକୁ ସମାଧାନ କରାଯାଉଛି କି? ଦେଖନ୍ତୁ, ଆମେ ଯେତେବେଳେ ଗୋଟେ ଭଲ ବାତାବରଣରେ ଆଲୋଚନା ହେଇଛି ଏବଂ ଭଲ ବାତାବରଣରେ ଇଏ ଆଲୋଚନା ସରିଛି, ଆ ଦେହରେ ଆମେ କୌଣସି ରକମର ରାଜନୀତି ପୂରାଇବା ପାଇଁ ଚାହିଁବୁନି। ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।